କାଣା ହେଲା ଯେ ଆଜି ତାଙ୍କର ଦୋକାନ ଡାକିରି ମୋତେ ସାର୍ଟିଫିକେଟ୍ ଗୋଟେ ସମ୍ବର୍ଦ୍ଧନା ଦେଲେ। ତ ଜୁହାର ଜୟ ମା ସମଲେଇ, ଆଶା କରୁଛେ ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ଫିସା। ଦେଖୁଥିବେ ସିଧା ସକାଳୁ ସକାଳୁ ଗଲେ ମୋର ମୋବାଇଲର ଟିକେ କ୍ୟାମେରା ସଫା କରିବା ଥିଲା। କ୍ୟାମେରା ସଫା କଲା ପରେ ଭାଇ ମୋର ଟେଲର୍କେ ଟିକେ ଗଲି। ଟେଲର୍ରୁ ମୋର ୟୁନିଫର୍ମ ମାନେ ସବୁ ସାଇଜ୍ କରବାର ଥିଲା, ତ ସେଟିଂ କରାଲି। କରାଲା ପରେ ଭାଇ ମୁଇଁ ସିଧା ପଳେଇଲି କଲାମୁଣ୍ଡା କଳାହାଣ୍ଡି ଉତ୍ସବରେ। କଳାହାଣ୍ଡି ଉତ୍ସବ ଦେଖିଲା ପରେ ଏନେ ଟିଚକ୍ ବଧକ ଚାଲିଥିଲା। ତ ଟିଚକ୍ ବଧକରେ ପୁରା ମାନେ ଯେନ୍ କଳାକାରମାନେ ଆସିଥିଲେ ସେ ପୁରା ଖେଲ୍ କରୁଥିଲେ ଷ୍ଟେଜ୍ ଉପରେ। ତ ଦେଖୁଥିବେ ସମସ୍ତେ ଦେଖୁଛନ୍। ତାପରେ ଦେଖିଲା ପରେ ଭାଇ ମୋର ସାଙ୍ଗ ଯିଏକି ଆଶ୍ରମରେ ଆମେ ଥିଲୁ ସେ ବି ପୋଲିସ ଜବ୍ରେ ଥିଲେ, ତ କଲାମୁଣ୍ଡରେ ଜଏନିଂ କରିଛନ୍। ସେନେ ଭେଟଲି। ଭେଟଲା ପରେ ମୁଇଁ ଆଉ ଗୋଟେ ଜାଗାରେ ଯିବାର ଥିଲା, ତ ମୁଇଁ ଟିକେ ଚିକ୍ନା ହେଇଦେବାର ଲାଗି ଚାହେଁନି, ଟିକେ ହିରୋ ହେବାର ଲାଗି। ତ ଗଲି ଭାଇ ସେଲୁନ୍କେ ଟିକେ ସେଭିଂ ହେବାର ଲାଗି। ସେଭିଂ ହେଲା ପରେ ଭାଇ ଦେଖୁଥିବେ ଆକ୍ଚୁଆଲି ମୋର ଭାଇଟା ଡାକିଲେ ମୋତେ ସାର୍ଟିଫିକେଟ୍ କ୍ୟାଲେଣ୍ଡର ଗୋଟେ ଦେଇଥିଲେ ସେଟା। ତାପରେ ସିଧା ପଳେଇ ଆଲି ଭାଇ ରଜାପଡ଼ା ଫୁଟବଲ ମ୍ୟାଚ୍କେ। ଦେଖୁଥିବେ କେତେ ଲୋକ ଦେଖୁଛନ୍। ତାପରେ ଆମେ ଦେଖାଇଲୁ ଖଜୁରପଡ଼ା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଯେନ୍ ଆଜ୍ଞା ଅଛନ୍ ମାଷ୍ଟର ଆଜ୍ଞା, ତାଙ୍କୁ ହେଲେ କଥାବାର୍ତ୍ତା ହେଲା ପରେ ଭାଇ ସିଧା ପଳେଇ ଆଇଲୁ। ଖାଇବା ଲାଗି ଲେଟ୍ ହେଇଥିଲା ଆମର ଭେନେଶ୍ୱର ବସିକି ଖାଇଲୁ। ଖାଇଲା ପରେ ଭାଇ ଆମେ ଗୋଟେ ମେଲାକେ ବୁଲି ଆଇଲୁ ଆମ ଭଞ୍ଜାବନ। ତାପରେ ଘରକେ ପଳେଇ ଆସନୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।